କ୍ୱେଶ୍ଚନ୍ ହେଉଛି ନା, କ'ଣ କହୁଛି ନା, ତୁମର ବୟସ ହେଉଛି 8 ବର୍ଷ। ତୁମର ବୟସ କେତେ? 8। 8 ବର୍ଷ। ଇଏ ହେଉଛି ତୁମେ, you. ତୁମର ବୟସ କେତେ? 8 ବର୍ଷ। 8 ବର୍ଷ। କେତେ ବର୍ଷ? 8 ବର୍ଷ। 8 ବର୍ଷ। ଆଚ୍ଛା, ତାପରେ ତୁମ ବାପାଙ୍କର ବୟସ 4 ଗୁଣ ଅଧିକ। କିସ କହୁଛି ନା, ତୁମ ବାପାଙ୍କର ବୟସ ତୁମ ବୟସ ଠାରୁ 4 ଗୁଣ ଅଧିକ। ତାହେଲେ ତୁମ ବୟସ ଠାରୁ ତୁମ ବାପାଙ୍କର ବୟସ କେତେ ଗୁଣ ଅଧିକ? 4। 4 ଗୁଣ। 4 ଗୁଣ, ଆ ଠାରୁ 4 ଗୁଣ। ତୁମର ବୟସ 8 ବର୍ଷ, ତୁମ ଠାରୁ 4 ଗୁଣ ବୟସ ତୁମ ବାପାଙ୍କର। ତାହେଲେ କେତେ ହବ? ତିନ ଦୁଇ 32। 32। 32 ହବ ନା? ହଁ। ଆଚ୍ଛା, 32 ତ ହେଲା ହିଁ ହେଲା। ପୁଣି କହୁଛି 5 ବର୍ଷ ଆହୁରି ମଧ୍ୟ ଅଧିକ। ଆହୁରି 5 ବର୍ଷ ମଧ୍ୟ ଅଧିକ। ଅଧିକ। କେତେ ହେଇଯିବ? 32, 33, 34, 35, 36, ତିନି ସାତ 37। କେତେ ହେଇଯିବ? ତିନି ସାତ 37। 37 ବର୍ଷ। ତାପରେ ସେ କ୍ୱେଶ୍ଚନ୍ କହୁଛି, ତେବେ ତୁମ ଦୁଇ ଜଣଙ୍କର ବୟସ ମିଶି କେତେ? ତୁମର ବୟସ ହେଇଥିଲା 8 ବର୍ଷ, ତୁମ ବାପାଙ୍କର ବୟସ ହେଲା 37 ବର୍ଷ। ଟୋଟାଲ୍ ମିଶିକି କେତେ? 37 ଯୁକ୍ତ 8କୁ ମିଶାଇ ଦେବ, କେତେ ହେବ? 8 7 15, 5 ନେଲା 1, 3 1 4, 4 5 45 ବର୍ଷ। ବୁଝିହେଲା କ୍ୱେଶ୍ଚନ୍ ଆନ୍ସର୍? ଏଇଟା ହେଉଛି ତାର ଉତ୍ତର। ହେଲା, ତାପରେ କ୍ୱେଶ୍ଚନ୍କୁ ଯିବା।